ପାଣି ଯୋଉ ଲିକ୍ କରେ, ସେ ସବୁ ଗଛରେ ପଡେ। ତାପରେ ସେ ଗଛ ଗ୍ରୋ ହେଇକି ଏବେ ଫୁଲ ଫୁଟିଛି। ତ ସେଇଟା ଦେଖିକି ବହୁତ ଲୋକମାନେ ବି ଖୁସି ହଉଛନ୍ତି। ତ ସେଠିକି ଲୋକମାନେ ବୁଲିବା ପାଇଁ ବି ଆସୁଛନ୍ତି ଫୁଲ ଗଛ ଦେଖିବା ପାଇଁ। ଦେଖେ, ତୁ ଅନ୍ୟମାନଙ୍କର କେତେ ହେଲ୍ପ କଲୁ। ତ ଏଇଟା ଶୁଣିକି ସେ କ୍ରାକ୍ ମାଠିଆଟି ବହୁତ ଖୁସି ହେଇଗଲା। ତାପରେ ମାଲିକ ଏଇଟା ବି କହିଲା କି କେବଳ ଫୁଲ ଗଛ ତୋ ପଟେ ହିଁ ଲଗା ହେଇଥିଲା, ଆର ପଟେ ଲଗା ହେଇନଥିଲା, ତେଣୁ ଆର ପଟେ କିଛି ଫୁଲ ଗଛ ନାହିଁ। ତ ଦେଖେ, ତୁ କେତେ ହେଲ୍ପ କଲୁ ଲୋକମାନଙ୍କର। ତାପରେ ଆର ମାଠିଆଟି, ଯୋଉ ଭଲ ମାଠିଆଟି, ସେ ଯୋଉ ଟିସ୍ କରୁଥିଲା, ସେ ବି ନିଜର ଭୁଲ ବୁଝିପାରିଲା ଯେ କେବେ ବି କାହାକୁ କାହାର କମଜୋରି ଦେଖିକି ଟିସ୍ କରିବା କଥା ନୁହେଁ ବା ଚିଡେଇବା କଥା ନୁହେଁ। ଆଉ ଆମେ ବି ଏଇଟା ଶିଖିବା ଦରକାର ଯେ ଆମର ଯଦି ବି କୌଣସି କମଜୋରି ଥାଏ, ସେଇଟା ନିଶ୍ଚିତ କୌଣସି ନା କୌଣସି ଭଲ ପାଇଁ ହେଇଛି ଆଉ ସେଥିରେ କିଛି ନା କିଛି କାହାର ଉପକାର ହେଇପାରେ। ତ ସେଥିପାଇଁ କେବେ ବି ନିଜ କମଜୋରି ପାଇଁ ଦୁଃଖୀ ହବା କଥା ନୁହେଁ, ସବୁବେଳେ ଖୁସିରେ ରହିବା କଥା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।